मेसेज पार्टी करूची बेरे कादी करने सुरुची अमर राजा क्या कोई बताची तो आते होती थी एक बार कायम रे बेटर मारती केले मोर किलो सोने होती ये भाई इधर कई जन नीचे रची क्या छे रे क्या छे मोची रे जो एकदम जो नहीं नहीं रे बहुमा वो भूतन है रे बहुमा वो भूतन महाभारत যুদ্ধরে সকলে মানব কোন চক্রান্তরে মহামারীর দুর্যোধনর জানভগ্ন হବାକୁ সেই কারণে তাକୁ অপেক্ষা କରିଥିବା ମୁଁ ଅନ୍ଧ ଭୂତ ରାଷ୍ଟ୍ରରେ ଘରେ ମା ମୁଁ ମଣିଷ ମୋ ପାଖରେ ମଣିଷ ପଣିଆ ଅଛି ବୋଲି ତ এই ମଣିଷ ମାନେ ମୋତେ ସ୍ୱୀକାର କରି ଚାଲିଛନ୍ତି ଆଉ ଅପେକ୍ଷା କରିଛି ମୁଁ ସେ ଦିନକୁ ଯୋଉଦିନ ଏ ଅସମ୍ଭବ ପାତ୍ର ସତକୁ ସତ କଥାରେ ମଣିଷରୁ ଭୂତ ପନ୍ତି ମୁଁ ମରିନି ମୁଁ ହୋଇଯାଇଛି ବୋଲି ମୋ ପୁଅ ସବୁବେଳେ ମିଛରେ ପ୍ରଚାର କରିଦେଇଛି ସେ କଥା ବୁଝିପାରିବୁନି ରେ ମା କେବଳ ଏତିକି ମନେ ରଖିଥା ତୁ ହଉଛୁ ମୋ ବୋହୂ ମୁଁ ତ ଶ୍ୱଶୁର ମା ରାମାୟଣ ଠାରୁ ଆହୁରି ଲମ୍ବାରେ ମା ବୁଝିପାରିବୁନି କେବଳ ଏତିକି ଜାଣିଥାଏ ମା ଏ ଘରେ କେତେ ସବୁ ଲୋକମାନଙ୍କୁ ଦେଖୁଛୁ ସେମାନେ ସମସ୍ତେ ମଣିଷ ନୁହନ୍ତି ସେମାନେ ଗୋଟାଏ ଗୋଟାଏ ଅଣ୍ଡା ମାଂସ ଖିଆ ରାକ୍ଷସ ନିଜ ପ୍ରତି ଟିକେ ଧ୍ୟାନ ଦଉଥିବ ତାହେଲେ ସେ ରାକ୍ଷସ ମାନେ କେତେବେଳେ ତମକୁ ଆହୁତି ଦେଇଦେବେ ଗ୍ୟାରେଣ୍ଟି ନାହିଁ ରେ ମା ଏ ମା ଆଉ ଗୋଟାଏ କଥା ମନେ ରଖିଥିବୁ କେବଳ ସ୍ତ୍ରୀରୁ ଘରର କୋଣ ଅଳ୍ପରେ ଗୋଟାଏ ପିତାତ୍ମାର ଚିନ୍ତା
ସି ଚାଲାଣି କରିବାକୁ ଚେଷ୍ଟା କରିବୁ ଏ ଖାତରେ আমার তুমি মরিচ না পথর আরে আমার ঘরে জনে লোক বসি গোটে ঝিও মর্ডর করদা তুমি চুপচাপ ঠিক আরে আটলিস্ট পুলিশ को ଟିକେ ফোন করো তুমি তো ব্যস্ত হয়ে পড়ছো কাহিকি আরে লোকটা বেশি দূরে যাইনি দিব রো ওই সাথে সাথে পুলিশ থাও ଆଉ ବେଶୀ ସତର୍କ করে ଦେଖିବା କିଛି ବି ଦରକାର ନାହିଁ ତମେ କଣ ଭାବୁଛ ମୁଁ କିଛି ବି ଜାଣିପାରୁନି ମୋ ଆଗରେ ମିଛ ଅଭିନୟ କରିବା ଦରକାର ନାହିଁ ଏ ତମେ ସବୁ କଣ କହିଯାଉଛ ମୁଁ ତ କିଛି ବୁଝିପାରୁନି କିଛି ବୁଝିପାରୁନ ତୁମେ ସେ ଲୋକଟାକୁ ତମେ ଠିକ ଜାଣିଛ ଆଉ ଏ ଝିଅ ମରିବା ପଛରେ ତମର ବି ହାତ ଅଛି ଖରାପ ହେଇଗଲାଣି ଏ ଝିଅ କିଏ କୋଉଠୁ ଆସିଲା କେମିତି କଣ ଖବର ଏସବୁ ବିଷୟରେ ମୁଁ କେମିତି କଣ କହିବି ଏ ଝିଅ ତମରି ଆପାର୍ଟମେଣ୍ଟରେ ରହୁଥିଲା ଆଉ ଏ ଝିଅକୁ ତମେ ଜୋର ଜବରଦସ୍ତି ରଖିଦିଅ ମୁଁ ରଖିଥିଲି କିନ୍ତୁ ମୁଁ ତାକୁ କାହିଁକି ରଖିବି କାହିଁକି ନା ତା ଲଙ୍ଗୁଳା ଦେହକୁ ଭିଡିଓ କରି ବିଦେଶକୁ ପଠେଇବା ପାଇଁ ଇରେ ତମେ ମୋ ସ୍ତ୍ରୀଟି ତମେ ମତେ ଏସବୁ କଣ କହିଦଉଛ ମୁଁ ତ ତମ କଥା କିଛି ବୁଝିପାରୁନି ଠିକ ଅଛି କିଏ ଦୋଷୀ ଆଉ କିଏ ନିର୍ଦୋଷୀ ଏଇ କିଛି ସମୟ ପରେ ଜଣା ପଡିଯିବ ମୁଁ ଏବେ ପୋଲିସ ଷ୍ଟେସନ ଯିବି ଏଠି ଯାହା ସବୁ ଦେଖିଲି ସେସବୁ ଯାଇ ମୁଁ ପୋଲିସ ଚାକିରି କୁଆଡେ ଯାଉଛ ଧନ କୁଆଡେ ଯାଉଛ ଭାଉଜ ରାସ୍ତାରେ ଏମିତି ତମେ କିଛି ଜାଣିପାରୁଛ ଏବେ ନା ଏଇଠି ଗୋଟେ ଲୋକ ଆସି ଗୋଟେ ଝିଅକୁ ମର୍ଡର କରିଦେଇଗଲା ସେଇଥିପାଇଁ ତମେ ପୋଲିସ ଷ୍ଟେସନ ଯିବ ହଁ ସେ ଅପରାଧୀକୁ ପୋଲିସ ଧରିବା ନିହାତି ଦରକାର ଆଉ ସେ ଧରିବା ଶକ୍ତି ପାଇବା ଉଚିତ କିନ୍ତୁ ଏଇ ମର୍ଡର କେସରେ ଯଦି ତମ ସ୍ୱାମୀକି ଜେଲ ହେଇଯାଅ ଶୁଣ ତମେ ଆମ ବାପାଙ୍କ ସହିତ କଥା କର ଆମେ ସବୁ ଦେଖି ସାରିଛୁ କରି କର ଉଠାଉ ଆମେ ଏ ଘରେ ଯଦି ରହିବାକୁ ହୁଏ ନିୟମ କାନୁନରେ ତମକୁ ଚଳିବାକୁ